ଆଜି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଉତ୍ସବ ରକ୍ଷାବନ୍ଧନ। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ରକ୍ଷାବନ୍ଧନ ଉତ୍ସବ। ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ଭଉଣୀ ସୁଭଦ୍ରା ବାସୁଙ୍ଗା ପାଟରେ ନିର୍ମିତ ଚାରୋଟି ରାକ୍ଷୀ ବାନ୍ଧିଛନ୍ତି। ପାଟରେ ସେବାୟତମାନେ ଦୀର୍ଘ ମାସ ନିଷ୍ଠାରେ ରହି ତିଆରି କରିଥିବା ବାସୁଙ୍ଗା ପାଟର ରାକ୍ଷୀକୁ ଶ୍ରୀମନ୍ଦିରକୁ ନେଇଥିଲେ। ସେଠାରେ ସେମାନେ ଏହି ରାକ୍ଷୀକୁ ମେକାପ ସେବାୟତଙ୍କୁ ଅର୍ପଣ କରିବା ପରେ ମେକାପ ସେବାୟତମାନେ ଏହାକୁ ସିଂହାରି ସେବାୟତଙ୍କ ହାତରେ ଦେଇଥିଲେ। ଏହାପରେ ଶ୍ରୀଜୀଉଙ୍କ ହାତରେ ବନ୍ଧାଯାଇଥିଲା ଏହି ସ୍ୱତନ୍ତ୍ର ରାକ୍ଷୀ। ସେପଟେ ପୂର୍ବ ବର୍ଷ ଲାଗି ହୋଇଥିବା ସର୍ବବୃହତ ରାକ୍ଷୀ ଓ ଗୁଆମାଳକୁ ଅଲଗା କରାଯାଇ ରାଜା ନଅରକୁ ବିଜେ କରାଯାଇଛି। ହେଲା ରଜାଘରର ତାଟ, ଏ ମହାପ୍ରଭୁ ଯେଉଁ ଆର ବର୍ଷ ନାଗି ହେଇଥିବେ, ପ୍ରତିବର୍ଷ ରଜାଙ୍କର ଯୋଡ଼େ ରାକ୍ଷୀ ନାଗି ହୁଏ, ରଜାଘର ତାଟ ହିସାବରେ ଯାଏ। ସେ ମା କନକ ଦୁର୍ଗା ଅଛନ୍ତି ଜଗନ୍ନାଥ ରଜାଘରର ଇଷ୍ଟ ଠାକୁରାଣୀ, ତାଙ୍କୁ ରାକ୍ଷୀ ଯାଇକି ନାଗି ହେବ। ଆଉ ଖେଇ ଅଛି, ଛତୁ ଖେଇ ଅଛି ଆଉ। ରକ୍ଷାବନ୍ଧନ ସହ ଆଜି ମଧ୍ୟ ଅନୁଷ୍ଠିତ ହୋଇଛି ବଳଭଦ୍ରଙ୍କ ଜନ୍ମୋତ୍ସବ। କରୋନା କଟକଣା ଯୋଗୁଁ ସୀମିତ ସେବାୟତଙ୍କ ଗହଣରେ ଏହି ଜନ୍ମୋତ୍ସବ ତୀର୍ଥ ପୁଷ୍କରଣୀ ମାର୍କଣ୍ଡରେ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଶ୍ରୀ ସୁଦର୍ଶନଙ୍କ ବିମାନରେ ମାର୍କଣ୍ଡ ପୁଷ୍କରଣୀ ନିକଟକୁ ନିଆଯାଇଥିଲା। ସେଠାରେ ପାଳିଆ ସେବାୟତମାନେ ମାଟି ପିତୁଳରେ ବଳଭଦ୍ରଙ୍କ ଜନ୍ମ ନୀତି ସମ୍ପନ୍ନ କରିଛନ୍ତି। ପୂଜା ପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହୋଇଥିଲା। ପରେ ପଞ୍ଚୋପଚାର, ଶୀତଳ, ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରଣୀରେ ବିସର୍ଜନ କରାଯାଇଥିଲା। ଏହାପରେ ବିମାନ ବଡ଼ ସେବକମାନେ ଶ୍ରୀ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜି ବଳଭଦ୍ରଙ୍କ ଜନ୍ମ ଉତ୍ସବ ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗହ୍ମା ବଣ୍ଡା ଭୋଗ କରାଯାଇଛି। ଆଜି ଆଜି ବହୁତ ବଡ଼ ଦିନ, ଆଜି ମହାପ୍ରଭୁ ଶ୍ରୀ ବଡ଼ ଜଗନ୍ନାଥଙ୍କର ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କର ଆଜି ଜନ୍ମଦିନ, ସେଥିପାଇଁ ମନ୍ଦିର ଉତ୍ସବ ମୁଖର ଭିତରେ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ରକ୍ଷାବନ୍ଧନ ଓ ବଳଭଦ୍ରଙ୍କ ଜନ୍ମନୀତି ବିନା ଭକ୍ତରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି। ତେବେ ଭକ୍ତଗଣ ଶ୍ରୀଜୀଉଙ୍କ ଦର୍ଶନ କରିବାର ସୁଯୋଗ ନ ପାଇଲେ ମଧ୍ୟ ଘରେ ରହି ମହାପ୍ରଭୁଙ୍କୁ ସ୍ମରଣ ତଥା ପ୍ରାର୍ଥନା କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଦର୍ଗଷ୍ଟ।